ଦୟାମୟ ଅରି ଅନନ୍ତ ଅରୂପ, ତୁମେ ତ ଜଗତ ସାଇଁ। ତୁମ ଇଙ୍ଗିତରେ ଏ ତିନି ଭୁବନ ହାତଜାତ ହେଉଥାଇ। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଦିଅନ୍ତି ଆଲୋକ ଧାରା। ଯଥା ସମୟରେ ବାରିପାତ କରେ ଧରାକୁ ବାରିଦ ଖରା। କୋଟି କୋଟି କୀଟ ପତଙ୍ଗ ଜଙ୍ଗମ ସବୁ ଭିଆଇଛ ତୁମେ। ତୁମରି ଆଦେଶେ ଦିନ ରାତି ଋତୁ ମାସ ହୁଏ ଧରା ଧାମେ। ତୁମେ ସୃଷ୍ଟିକର୍ତ୍ତା, ତୁମେ ଧ୍ୱଂସକାରୀ, ତୁମେ ତ ପାଳନକାରୀ। ସତ୍ୟ ଶିବ ତୁମେ ସୁନ୍ଦର ମୂର୍ତ୍ତି, ସବୁ ଭିଆଣ ତୁମରି। ପିତା ମାତା ଭାଇ ବନ୍ଧୁଙ୍କ ମନରେ ଦେଇଛ ଅପାର ପ୍ରୀତି। ସେଥିପାଇଁ ମୁଇଁ ସେମାନଙ୍କଠାରେ ସ୍ନେହ ବନ୍ଦା ଦିନ ରାତି। ମୁଁ ଅଧମ ଚାର ତୁମ ଗୁଣ କାହୁଁ, ପାରିବି ଅବା ଭକାଣି। ସୁଖ ଦିନ ରାତି ବିତିଯାଉ ପ୍ରଭୁ, ଏତିକି ମୋର ମାଗୁଣି। ଏଠାରେ ହରି ହେଉଛନ୍ତି ଈଶ୍ୱର। ସେ ହେଉଛନ୍ତି ଦୟାମୟ ଓ ଯାହାର ଅନ୍ତ ନାହିଁ ସେ ହେଉଛନ୍ତି ଅନନ୍ତ। ଯାହାର ରୂପ ନାହିଁ ସେ ହେଉଛନ୍ତି ଅରୂପ। ଈଶ୍ୱରଙ୍କୁ ଆମ୍ଭମାନେ କେବେ ବି ଦେଖିନଥାଉ, ତେଣୁ ଏଠାରେ ଈଶ୍ୱରଙ୍କୁ ଅରୂପ ବୋଲିକି କୁହାଯାଇଛି। ଈଶ୍ୱର ହେଉଛନ୍ତି ଜଗତର ରକ୍ଷାକର୍ତ୍ତା। ତାହାଙ୍କ ଆଦେଶରେ, ତାହାଙ୍କ ଇଙ୍ଗିତରେ ଏ ତିନି ଭୁବନ ଯଥା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ଅନେକ ଜୀବଜନ୍ତୁ ଯିବା ଆସିବା ହୋଇଥାନ୍ତି। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଏହି ପୃଥିବୀ ପୃଷ୍ଠକୁ ଆଲୋକ ଦେଇଥାନ୍ତି। ଯଥା ସମୟରେ ବାରିପାତ କରେ ଧରାକୁ ବାରିଦ ପରା। ଠିକ୍ ସମୟରେ ମେଘ ଏହି ଧରାପୃଷ୍ଠକୁ ବର୍ଷା ଯୋଗାଇଥାଏ। ତାଙ୍କ ଆଦେଶରେ, ତାଙ୍କ ଇଙ୍ଗିତରେ ଆକାଶରେ ଥିବା ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଏହି ପୃଥିବୀ ପୃଷ୍ଠକୁ କ'ଣ ଆଲୋକ ଦେଇଥାନ୍ତି, ବା ତାହାଙ୍କ ଇଙ୍ଗିତରେ ମେଘ ମଧ୍ୟ ଏହି ପୃଥିବୀ ପୃଷ୍ଠକୁ ଠିକ୍ ସମୟରେ ବର୍ଷା ଯୋଗାଇଥାଏ। ଏହି ଧରାପୃଷ୍ଠରେ ଥିବା ଅନେକ ଜୀବଜନ୍ତୁ, କୀଟପତଙ୍ଗ, ସ୍ଥାବର ଅସ୍ଥାବର ସମ୍ପଦ ସେ ସୃଷ୍ଟି କରିଅଛନ୍ତି। ତାଙ୍କରି ଆଦେଶରେ ଦିନ ରାତି ଋତୁ ଓ ମାସ ହୋଇଥାଏ। ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ଧ୍ୱଂସକାରୀ ବା ସେ ହେଉଛନ୍ତି ପାଳନକାରୀ। ସତ୍ୟ ଶିବ ତୁମେ ସୁନ୍ଦର ମୂର୍ତ୍ତି, ସବୁ ଭିଆଣ ତୁମରି। ମାନେ ପରମେଶ୍ୱର ସବୁ କିଛିକୁ ସେ ସୁନ୍ଦର ଭାବରେ ସେ କ'ଣ ଗଢ଼ିଅଛନ୍ତି, ସେ ସୃଷ୍ଟି କରିଅଛନ୍ତି। ପିତା ମାତା ଭାଇ ବନ୍ଧୁଙ୍କ ମନରେ ଦେଇଅଛ ଅପାର ପ୍ରୀତି। ସେଥିପାଇଁ ମୁଇଁ ସେମାନଙ୍କଠାରେ ସ୍ନେହ ବନ୍ଦା ଦିନ ରାତି। ପିତା ମାତା ଓ ଭାଇ ବନ୍ଧୁଙ୍କ ମନରେ ସେ ଦେଇଛନ୍ତି ଅପାର ପ୍ରୀତି। ସେଥିପାଇଁ ମୁଇଁ ସେମାନଙ୍କଠାରେ ସ୍ନେହ ବନ୍ଦା ଦିନ ରାତି। ଈଶ୍ୱର ପିତା ମାତା ଏବଂ ଭାଇ ବନ୍ଧୁଙ୍କ ମନରେ ଅପାର ପ୍ରୀତି ଦେଇଥିବା ଯୋଗୁଁ ଆଜି ଆମେ ସେମାନଙ୍କ ପ୍ରେମରେ, ସେମାନଙ୍କର ସ୍ନେହରେ ଆମେ ଦିନ ରାତି ବାନ୍ଧି ହୋଇ ରହିଅଛୁ। ତୁମରି ଉତ୍ତମ ଗୁଣକୁ ଆଉ ମୁଁ କିପରି ବର୍ଣ୍ଣନା କରିବି। ଦିନ ରାତି ସୁଖରେ ବିତିଯାଉ ମୋ ଜୀବନ, ଏତିକି ମାଗୁଛି ପ୍ରଭୁ ବୋଲି କହି ପିଲାଟି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।